पुणी चर्चा रे उत्कल विश्वविद्यालय विश्वविद्यालय रे हेतुवा निर्माण कार्य को नै पुणी विवाद रे आसीछंती कर्तृपक्ष निर्माण कार्य रे दुर्नीति हेतुवार अभिजोग आनिछंती पूर्वतन छात्र संसद सभापति निर्माण हेतुवा कोठागुडीक निम्न मानर बोली अभिजोग करिछंती पूर्वतन छात्र संसद सभापति एवं किछि छात्र विश्वविद्यालय परिसर रे हेतुवा प्राय 100 कोटी टंकार कार्यर उच्च स्तरीय तदंत करबा पई दाबी करिछंती छात्र एहाकुने सेमाने कुलाधिपति तथा राज्यपाल प्रोफेसर गणेशी लाल को एक स्मारक पत्र आउ एहार भिजिलांस तदंत पई दाबी करिछंती छात्र नेता खाली एते कि नुहे विश्वविद्यालय रे हेउतिबा निर्माण कार्यर विजुअल नेबा पई कर्तृपक्ष मना करिछंती बोली सेठी मुतयन थिबा सुरक्षा कर्मी कहउछंती टिके सुनंतु कोन कहउछंती सुरक्षा कर्मी ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ମାଣ କାମ ରହିଛି ଅନିୟମିତତା ଯାହାକୁ ନେଇକି ଅଭିଯୋଗ କରିଛନ୍ତି କିଛି ପୂର୍ବତନ ଛାତ୍ର ଆଉ ଏହାକୁ ନେଇକି ଏକ ଦାବିପତ୍ର ମଧ୍ୟ ସେମାନେ ରାଜ୍ୟପାଳଙ୍କୁ ଦେଇଛନ୍ତି ଅନ୍ୟପଟେ ଏହା ଉପରେ ମୁହଁ ଖୋଲୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 2015ରୁ 2020 ବର୍ଷ ଯାଏଁ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ସେହି ସବୁ କାର୍ଯ୍ୟକୁ ଅଥରିଟି ସାର୍ବଜନୀନ କରନ୍ତୁ ମୁଖ୍ୟ ଦାବି ରହିଛି ଆମର ଯେଉଁ 2015ରୁ 2020 ମସିହା ଯାଏଁ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଯେଉଁ ସବୁ ପଇସା ହୋଇଛି ତା'ର ଭିଜିଲାନ୍ସ ତଦନ୍ତ କରାଯାଉ କଳାଗତ କାର୍ଯ୍ୟାନୁଷ୍ଠାନ ନେବେ ଯଦି କିଛି ନ ନିଅନ୍ତି ଆମେ ଏକ ମାସ ପରେ ପୁଣି ରାଜଭବନ ଘେରାଉ କରିବୁ ବୋଲି ନିଷ୍ପତ୍ତି ନିଅ ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଥିବା ବେଳେ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହେଉଥିବାର ଅଭିଯୋଗ ଉପରେ ଅନେକ ପ୍ରଶ୍ନ ଉଠିଛି ଖାଲି ଏତିକି ନୁହେଁ ଏ ବିଷୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମୁହଁ ନ ଖୋଲିବା ଯୋଗୁଁ ଦୁର୍ନୀତି ହୋଇଥିବା ଗନ୍ଧ ବର୍ତ୍ତମାନ ବାରି ହୋଇପଡ଼ୁଛି ତେବେ ନିର୍ମାଣ କାର୍ଯ୍ୟର ଅଡିଟ୍ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଛାତ୍ର ନେତାମାନେ ଦାବି କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କୁଳାଧିପତିଙ୍କ ଦ୍ୱାରସ୍ଥ ହୋଇଛନ୍ତି ତଦନ୍ତ ନହେଲେ ଆଗାମୀ ସମୟରେ ରାଜ୍ୟଭବନ ଘେରାଉ କରାଯିବ ବୋଲି ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି ମୁଖ୍ୟ ଦାବି ରହିଛି ଆମର ଯେଉଁ 2015ରୁ 2020 ମସିହା ଯାଏଁ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଯେଉଁ ସବୁ ପଇସା ହୋଇଛି ତା'ର ଭିଜିଲାନ୍ସ ତଦନ୍ତ କରାଯାଉ ଏହି ଦାବି ସହ ଆମେ ଆଜି ରାଜ୍ୟପାଳଙ୍କୁ ଭେଟିଥିଲୁ ଆମେ ସ୍ପେଶାଲି ଅଥରିଟିଙ୍କ ବିରୋଧରେ କରୁଛୁ ଅଥରିଟିରେ ଯେଉଁମାନେ ବି ସାମିଲ ଅଛନ୍ତି ଏଇ କେଳେଙ୍କାରୀରେ ସମସ୍ତେ ଆରେଷ୍ଟ ହୁଅନ୍ତୁ ଏବଂ ଯେଉଁ ଠିକାଦାର ସଂସ୍ଥାମାନେ ସବୁ କାମ ବାଣ୍ଟୁଛନ୍ତି ବିକୁଛନ୍ତି ୱିଦାଉଟ୍ ଆଡ଼ଭର୍ଟାଇଜମେଣ୍ଟରେ ଆଡ଼ଭର୍ଟାଇଜମେଣ୍ଟ କେତେବେଳେ ହେଉଛି କେହି ଜାଣିପାରୁନାହାନ୍ତି ଯେଉଁ ସବୁମାନେ କାର୍ଯ୍ୟ ବାଣ୍ଟୁଛନ୍ତି ସେହିମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ଏହି ଦାବି ନେଇକି ଆଜି ରାଜ୍ୟପାଳଙ୍କୁ ଭେଟିଥିଲୁ ବିଭିନ୍ନ ସମୟରେ ଚର୍ଚ୍ଚାରେ ଆସୁଥିବା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ଛାତ୍ର ନେତାଙ୍କ ଅଭିଯୋଗ ପରେ ହରଣ ଘଣାରେ ପଡ଼ିଛନ୍ତି ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କେବେ କରାଯିବ ତା ଉପରେ ରହିବ ନଜର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଦରଖାସ୍ତ ଅଟେ।